ସାଙ୍ଗରେ ମନ ଦୁଃଖ ଅଛି ନା କଣ? ଏମିତି କଣ ଛିଡ଼ା ହେଇଛି? ନାଇଁ, ମୋ ସାନ ଭାଇଟା ଆଜି ହଷ୍ଟେଲ ପଳେଇଲା ତ ଟିକେ ଭଲ ଲାଗୁନି ଆଉ। ହଷ୍ଟେଲ ଗଲା? ହଁ କଣ ହେଲା ସେଠୁ? ସେ ହଷ୍ଟେଲ ଗଲା, କୌଣସି ଗୁରୁକୁଳ ନୁହେଁ। ଗୁରୁକୁଳ ଆଉ କାହିଁ ଯେ, ମ୍ୟାକେଲେ ତ ତାଙ୍କ ଫାଇଦା ପାଇଁ ଗୁରୁକୁଳ ହଟାଇ ବ୍ରିଟିଶ ଧାରାରେ ଭାରତୀୟ ଶିକ୍ଷାନୀତି ପ୍ରଚଳନ କଲେ, ଆଉ ଦୀର୍ଘ ଦିନ ଯାଏ ସେ ଶିକ୍ଷାନୀତିକୁ ନେହେରୁ ମଡେଲ ଅନୁସରଣ କରି ଆସିଲେ। ସତରେ? ଆଉ ଏସବୁ ପଛରେ ମୂଳ ଉଦ୍ଦେଶ୍ୟ କଣ ଥିଲା ଜାଣିଛ? କଣ? ବ୍ରିଟିଶ ମାନେ ଚାହୁଁଥିଲେ ଭାରତୀୟ ମାନେ ଶରୀରରେ ଭାରତୀୟ ଆଉ ମାନସିକ ସ୍ତରରେ ବିଲାତି ହେଇଯାଆନ୍ତୁ। ଆଚ୍ଛା, ଆମର ଗୁରୁକୁଳ ଶିକ୍ଷା ବ୍ୟବସ୍ଥାରେ ସେତେବେଳେ ସବୁ କଣ ବିଷୟ ପଢା ହଉଥିଲା? ସବୁ ପଢା ଯାଉଥିଲା, ଚିକିତ୍ସା ବିଜ୍ଞାନ, ପଦାର୍ଥ ବିଜ୍ଞାନ, ଜୀବ ବିଜ୍ଞାନ, ସଂସ୍କୃତ, ଗଣିତ, ଧାତୁଶାସ୍ତ୍ର, ଏମିତି 18 ବିଷୟ ପଢା ଯାଉଥିଲା। କିନ୍ତୁ ମ୍ୟାକଲେ ସଂସ୍କୃତ ଆଉ ଭାରତୀୟ ଶିକ୍ଷା ବଦଳରେ ଇଂରାଜୀ ମାଧ୍ୟମ ଶିକ୍ଷାକୁ ଲଦି ଦେଲେ। ତାମାନେ ଏଇଟା ତ ସମ୍ପୂର୍ଣ୍ଣ ଭାବରେ ବ୍ରିଟିଶର ଷଡ଼ଯନ୍ତ୍ର ଥିଲା। କିନ୍ତୁ ଏତେ ପରେ ବି ମ୍ୟାକଲେ ମାଡ଼ ଖାଇଗଲେ। ମ୍ୟାକଲେ ବୁଝିନଥିଲେ ସ୍କୁଲ ବାହାରେ ପରିବାର ଆଉ ସମାଜ ବି ଗୋଟେ ଗୋଟେ ଅନୁଷ୍ଠାନ। ସବୁ ଷଡ଼ଯନ୍ତ୍ର ପରେ ବି ଆମ ସଭ୍ୟତା, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଭାଷା ଆଉ ଆମ ଅସ୍ମିତା ଆମ ପରିବାର ଆଉ ସମାଜ ବଳରେ ବଞ୍ଚି ରହିଲା। ଆଉ ଆଜି ଆମ ପ୍ରଧାନମନ୍ତ୍ରୀ ମୋଦି ଆଣିଛନ୍ତି ନୂଆ ଶିକ୍ଷାନୀତି। ଆମ ଓଡ଼ିଆ ପୁଅ ଧର୍ମେନ୍ଦ୍ର ମ୍ୟାକଲେଙ୍କ କବର ଉପରେ ଗଢ଼ୁଛନ୍ତି ଭାରତୀୟତାର ସୌଧ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।